ମେଧାବୀ ଛାତ୍ରଛାତ୍ରୀମାନେ ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନ କରିଥାନ୍ତି। ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ କରାଯାଇଥାଏ। କିନ୍ତୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ ମୁଳି ସିଂ ପଞ୍ଚାୟତର ଆଦର୍ଶ ବିଦ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗତ 2022 ମସିହା ଶିକ୍ଷାବର୍ଷଠାରୁ ଏହି ଆଦର୍ଶ ବିଦ୍ୟାଳୟଟି ଜଗନ୍ନାଥପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ କେବଳ ଷଷ୍ଠ ଶ୍ରେଣୀରେ ଆଡମିସନ୍ ନିଆଯାଇ ପାଠ ପଢ଼ାଯାଉଥିଲା। ମାତ୍ର ଚଳିତ ବର୍ଷ ନବନିର୍ମିତ ବିଦ୍ୟାଳୟରେ ଜୁଲାଇ 10 ତାରିଖରେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ ମୋଟ 168 ଜଣ ଛାତ୍ରଛାତ୍ରୀ ନେଇ ପାଠପଢ଼ା ଆରମ୍ଭ ହୋଇଛି ବୋଲି ପ୍ରଧାନ ଶିକ୍ଷକ ଡକ୍ଟର ସମୀର କୁମାର ଦାସଙ୍କଠାରୁ ସୂଚନା ମିଳିଛି। ମାତ୍ର 5 ଜଣ ସ୍ଥାୟୀ ଶିକ୍ଷକ, 2 ଜଣ ଅସ୍ଥାୟୀ ଶିକ୍ଷକଙ୍କୁ ନେଇ ଶିକ୍ଷାଦାନ କରାଯାଉଥିବାରୁ ଠିକ୍ ଭାବରେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ବୋଲି ଅଭିଭାବକମାନଙ୍କ ତରଫରୁ ଅଭିଯୋଗ କରାଯାଇଛି। ଗତ 4 ଦିନ ପୂର୍ବରୁ ଏଠାରେ ବିଦ୍ୟୁତ୍ ନଥିବାରୁ ଅସହ୍ୟ ଗରମ ଓ ଗୁଳୁଗୁଳି ଯୋଗୁଁ 3 ଜଣ ବିଦ୍ୟାର୍ଥୀ ଅଚେତ ହୋଇଯାଇଥିବାରୁ ତାଙ୍କୁ ନିକଟସ୍ଥ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଯିବା ପରେ ସେମାନେ ଆଶୁ ଆରୋଗ୍ୟ ଲାଭ କରିଥିଲେ। ଏଭଳି ଅଭାବନୀୟ ଘଟଣାକୁ ନେଇ ସ୍ଥାନୀୟ ସରପଞ୍ଚ ସଫି ଆଜାମ ଘୋର ଉଦ୍ବେଗ ପ୍ରକାଶ କରିବା ସହିତ ଅଭିଯୋଗ କରିଛନ୍ତି ଯେ ଆଦର୍ଶ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ନିମ୍ନମାନର ଓ ବହୁ ବିଳମ୍ବିତ ହେଉଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ବା ଜିଲ୍ଲା ପ୍ରଶାସନ ଏହାର ଅନୁଧ୍ୟାନ କରୁନାହିଁ। ମୁଁ ଡକ୍ଟର ସମୀର କୁମାର ଦାସ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତିର୍ତ୍ତୋଲର ଇନଚାର୍ଜ ପ୍ରିନ୍ସିପାଲ ଭାବରେ। ତିର୍ତ୍ତୋଲ ମେଡ଼ିସିନଠାରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି, କେବେଠାରୁ ଆରମ୍ଭ ହେଲା? ତିର୍ତ୍ତୋଲ ମଳିସିଂରେ 2022-23 ଠାରୁ କେବଳ ଷଷ୍ଠ ଶ୍ରେଣୀ ଆଦର୍ଶ ବିଦ୍ୟାଳୟ ଆରମ୍ଭ ହୋଇଛି। ପ୍ରଥମେ କେଉଁଠି ସ୍କୁଲ ଚାଲିଥିଲା? ପ୍ରଥମେ ଜଗନ୍ନାଥପୁର ଗାର୍ଲସ ହାଇସ୍କୁଲରେ 2022-23 ମସିହାରେ ସ୍କୁଲ ଚାଲିଥିଲା। କେବଳ ଷଷ୍ଠ ଶ୍ରେଣୀ? ଆଜ୍ଞା ସାର୍। ତାପରେ ଏଠିକି ମେଡ଼ିସିନ କେବେ ସିଫ୍ଟ ହେଲା? ଜୁଲାଇ 10 ତାରିଖରେ ମଳିସିଂକୁ ସିଫ୍ଟ ହୋଇଛି। ଆପଣଙ୍କର ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ସଂଖ୍ୟା? ବର୍ତ୍ତମାନ 168 ଜଣ। ଏବେ ଅଭିଯୋଗ ହେଉଛି ଯେ ଏଠି କିଛି ଦିନ ତଳେ 4 5 ଜଣ ଛାତ୍ରଛାତ୍ରୀ ଗୁଳୁଗୁଳି ସକାଶେ ସେନ୍ସଲେସ୍ ହେଇଗଲେ ଏବଂ ତାଙ୍କୁ ଡାକ୍ତରଖାନାରେ ଚିକିତ୍ସା କରାଗଲା, ଯେ ଇଲେକ୍ଟ୍ରିଫିକେସନ୍ ସଂଯୋଗ ନାହିଁ ବୋଲିକିରି ଏମିତି ଘଟଣା ଘଟିଲା ବୋଲିକିରି କୁହାଯାଉଛି। ଏହାର ସତ୍ୟତା କ'ଣ ରହିଛି? ଗତ ଶୁକ୍ରବାର ଦିନ ସାରା ସାରା ଇଲେକ୍ଟ୍ରିକ୍ ନଥିଲା, ଯାହାର ଫଳସ୍ୱରୂପ ଆମ ବିଦ୍ୟାଳୟର ଗୋଟେ ଟାଙ୍କି, ପାଣି ଟାଙ୍କି ଦେଇକିରି ଗୋଟେ ସୁଦ୍ଧା ଶେଷ ହୋଇଗଲା ଏବଂ ଆକ୍ୱାଗାର୍ଡ଼ ପାଣି 2ଟା ବେଳେ ସରିଗଲା। ସରିଗଲାରୁ ପିଲାମାନେ ପାଣି ଟିକେ ପାଇପାରିଲେ ନାହିଁ ଏବଂ ଆମେ ସଙ୍ଗେ ସଙ୍ଗେ ଆମ ପିଅନମାନଙ୍କୁ କହି ବୋତଲରେ ପାଣି ଆଣିଲୁ ଏବଂ ଗାଡ଼ିବାଲାଙ୍କୁ କହି ଗାଡ଼ିରେ ମଧ୍ୟ ପାଣି ଆଣି ପିଲାଙ୍କୁ ଯୋଗାଇ ଦେଲୁ। ମାତ୍ର ଦୁର୍ଭାଗ୍ୟର ବିଷୟ ଯେ 2 ଜଣ ପିଲା ଟିକେ ଅତ୍ୟନ୍ତ ମାନେ କ'ଣ ଟିକେ ପୀଡ଼ିତ ଅନୁଭବ କଲେ, ଯାହାର ଫଳସ୍ୱରୂପ ତାଙ୍କୁ ସାଙ୍ଗେ ସାଙ୍ଗେ ଗାଡ଼ି କରି ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲୁ ଏବଂ ତାଙ୍କୁ ଭଲ କରି ତାଙ୍କୁ ଘରକୁ ଫେରାଇ ଦେଇଥିଲୁ। ଏବଂ ଆଉ ଗୋଟେ ପିଲା ଅତି ଅସୁସ୍ଥ ଅନୁଭବ କଲେ ମଧ୍ୟ ଏଠି ଭଲ ହେଇଯାଇଥିଲା। ଆଉ ଯେଉଁ ପାଇଖାନା ନାହିଁ, ଇଲେକ୍ଟ୍ରିକ୍ ସଂଯୋଗ ହେଇନି ବୋଲିକିରି ଯାହା ସାଧାରଣରେ ଅଭିଯୋଗ ହେଉଛି, ଏହାର କ'ଣ ସତ୍ୟତା ରହିଛି? ଏଇଟା ସମ୍ପୂର୍ଣ୍ଣ ଗୁଜବ ସାର୍। ଆପଣ ଚାହିଁଲେ ବି ବର୍ତ୍ତମାନ ପାଇଖାନା ବୁଲିକରି ଦେଖିପାରିବେ। ବିଦ୍ୟାଳୟର ଗୃହ କମ୍ପ୍ଲିଟ୍ ହେଇନାହିଁ, ଏ ସମୟରେ ପାଠପଢ଼ା ହେଉଛି, ଏଥିରେ କିଛି ବ୍ୟାଘାତ ହେଉନି ପିଲାମାନଙ୍କର? ଆଦର୍ଶ ବିଦ୍ୟାଳୟରେ ପିଲାମାନେ ସବୁ ମେଧାବୀ ଛାତ୍ରମାନେ ଏଠି ପାଠ, ଛାତ୍ରଛାତ୍ରୀମାନେ ତାଙ୍କର ଭବିଷ୍ୟତ ନିର୍ଭର କରୁଛି। ଏ ସମ୍ପର୍କରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ? ସେମିତି ଦେଖିଲେ ସାର୍, କେବଳ କନଷ୍ଟ୍ରକ୍ସନ୍ କାମ ଦରକାର ଶବ୍ଦ ଟିକେ ହେଉଛି, ରଡ଼ କଟାର ଶବ୍ଦ ହେଉଛି, କିନ୍ତୁ ଆଉ କୌଣସି ବ୍ୟାଘାତ କ୍ଲାସ୍ରେ ଉପୁଜୁ ନାହିଁ। ଆମେମାନେ ସମସ୍ତେ ଏକଗ୍ରତାର ସହିତ କ୍ଲାସ୍କୁ ସମ୍ଭାଳୁଛୁ। ଏପର୍ଯ୍ୟନ୍ତ ଛାତ୍ର ନିବାସ, ଛାତ୍ରୀ ନିବାସ, ଗୃହ ନିର୍ମାଣ କାର୍ଯ୍ୟ ସରିନଥିବାରୁ ଦୂର ଦୂରାନ୍ତରୁ ଆସି ଏଠାରେ ପାଠ ପଢ଼ୁଥିବା ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଠିକାଦାରୀ ସଂସ୍ଥାର ମନମାନି ଯୋଗୁଁ ଆଜି ପର୍ଯ୍ୟନ୍ତ ଚାରିପାଖରେ ନିର୍ମାଣ କାର୍ଯ୍ୟ, ଖେଳପଡ଼ିଆ, ପୁଷ୍କରିଣୀ, ପୁଷ୍ପ ଉଦ୍ୟାନ, ମୁଖ୍ୟ ତୋରଣ ଆଦିର ନିର୍ମାଣ କାର୍ଯ୍ୟର ଯଥେଷ୍ଟ ଅଗ୍ରଗତି ହୋଇପାରି ନାହିଁ। ସମସ୍ତ ଅଚଳାବସ୍ଥା ଓ ଅବ୍ୟବସ୍ଥାକୁ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କ ଆଦର୍ଶ ବିଦ୍ୟାଳୟ ବିଭାଗର ନିର୍ଦ୍ଦେଶକ ଓ ଜିଲ୍ଲା ପ୍ରଶାସନ ଯେତେ ଶୀଘ୍ର ଅନୁଧ୍ୟାନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହୋଇଛି। ଆଜମ, ସରପଞ୍ଚ, ମୁଡ଼ିସିଂ ଗ୍ରାମ ପଞ୍ଚାୟତ। ଯାହା ହଉ, ଜଗତସିଂହପୁର ଜିଲ୍ଲା ଭିତରେ ତିର୍ତ୍ତୋଲ ବ୍ଲକର ଯେଉଁ ଆଦର୍ଶ ବିଦ୍ୟାଳୟଟି ହେଇଛି, ଆମ ପଞ୍ଚାୟତ ଅନ୍ତର୍ଗତ ଗିରିମଦଣ୍ଡାଠାରେ ହେଇଛି। ଆ ପୂର୍ବରୁ ମଧ୍ୟ ବିଭିନ୍ନ ଅଞ୍ଚଳରୁ ମୋ ପାଖରେ ଅଭିଯୋଗ ଆସିଥିଲା ଆଉ ଯାହା ନିମ୍ନମାନର କାମ ହେଉଛି ବୋଲିକିରି ଗୋଟେ ଅଭିଯୋଗ ଆସିଥିଲା। ତାପରେ ଆମେ ମଧ୍ୟ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ତଥ୍ୟ ମଗାଇଥିଲୁ ଆଉ ସେ ତଥ୍ୟ ହିସାବରେ ଆମେ ମଧ୍ୟ ତଥ୍ୟକୁ ଡିପୋଜିଟ୍ ମଧ୍ୟ କରିଥିଲୁ। ନିମ୍ନମାନର କାମ ହେଉଥିଲା। ବର୍ତ୍ତମାନ ସୁଦ୍ଧା ଆମେ ଶୁଣିଲୁ, ଜୁଲାଇ 7 ତାରିଖ ଦିନ ଠାରୁ ଆଦର୍ଶ ବିଦ୍ୟାଳୟରେ କ୍ଲାସ୍ ଆରମ୍ଭ ହୋଇଗଲାଣି। 164 ଜଣ ପିଲା ସେଠି ପାଠ ପଢ଼ୁଛନ୍ତି ଏବଂ ଯାହା ଆମେ ସେଠି ଇନକ୍ୱାରି ରିପୋର୍ଟ ନେଲୁ, ଯାହା ପଚାରିକି ବୁଝିଲୁ, ଘର ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରାଯାଇନି, ହଷ୍ଟେଲ ବ୍ୟବସ୍ଥା ମଧ୍ୟ ନାହିଁ। ଏବେ ମଧ୍ୟ ସେଠି କନଷ୍ଟ୍ରକ୍ସନ୍ କାମ ଚାଲିଛି। ଚାଲିଲା ମଧ୍ୟରେ ମଧ୍ୟ ସେଠି କ୍ଲାସ୍ ଚାଲିଛି। ଯେହେତୁ ପିଲାମାନେ ପାଠ ପଢ଼ୁଥିଲା ବେଳେ କୌଣସି କାର୍ଯ୍ୟ ହେବା କଥା ନୁହଁ। ଏତେ ବଡ଼ ପ୍ରୋଜେକ୍ଟ ସରକାରଙ୍କର, ସେଟା ଆଦର୍ଶ ବିଦ୍ୟାଳୟ। ଯଦି ଆଦର୍ଶବାଦୀ ଛାତ୍ର ସେଠି ବାହାରିବେ, କାଲି କାଲିର ଭବିଷ୍ୟତ ସେମାନେ, ସେମାନେ ପାଠ ପଢ଼ାରେ କୌଣସି ବାଧାପ୍ରାପ୍ତ ନ ହେବା ଆବଶ୍ୟକ। କିନ୍ତୁ ଯେତେବେଳେ କନଷ୍ଟ୍ରକ୍ସନ୍ କାମ ଚାଲିଛି, ବିଲ୍ଡିଂ କାମ ଚାଲିଛି, ସେଠି କାମ ପାଇଁ କ୍ଲାସ୍ ଚାଲିଛି, କିଏ ଆଲାଉ କଲା ସେଠି କ୍ଲାସ୍ କରିବା ପାଇଁ, ଯେଉଁଠି ପିଇବା ପାଣି ବ୍ୟବସ୍ଥା ନାହିଁ? ଗତ 3 ଦିନ ତଳେ ଆମେ ଯାହା ଖବର ପାଇଲୁ, ଅସହ୍ୟ ଗୁଳୁଗୁଳି ଗରମ ଯୋଗୁଁ ଇଲେକ୍ଟ୍ରିକ୍ ସପ୍ଲାଏ ନଥିଲା ଏବଂ ଚାରି ପାଞ୍ଚ ଜଣ ପିଲା କୁଆଡ଼େ ଅଚେତ ହେଇଯାଇଥିଲେ, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଛୋଟ ଛୋଟ ପିଲା ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ଜଳ ପାଇଁ ପାନୀୟ ବ୍ୟବସ୍ଥା ନାହିଁ, ଲାଟ୍ରିନ୍ ବାଥରୁମ୍ ନାହିଁ ଆଉ ସେମାନେ ପାଠ ପଢ଼ୁଛନ୍ତି। ଏଭଳି ସ୍ଥିତିରେ ସେମାନେ କେମିତି ପାଠ ପଢ଼ିବେ? କ'ଣ ରହିବ ତାଙ୍କ ଭବିଷ୍ୟତ? ଆପଣମାନେ ଆଜିକି 3 ବର୍ଷ ହେଲାଣି ପ୍ରୋଜେକ୍ଟ କାମ ଚାଲିଛି, ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ କରାହେଲାଣି? ଯଦି କରାହେଇନି, ଆ ପରେ ସରକାର ସେ ସ୍ଥାନୀୟ କଣ୍ଟ୍ରାକ୍ଟର ଯିଏ କାମ କରୁଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି? ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାମ ସରିନି, ସେଠି କ୍ଲାସ୍ ଚାଲିଛି। ସେଠି ବିପଦପୂର୍ଣ୍ଣ ଅବସ୍ଥାରେ କ୍ଲାସ୍ ଚାଲିଛି। କାଲି ସକାଳେ ଯଦି ପିଲାଙ୍କର ଅସୁବିଧା ହେବ, ତା ପାଇଁ କିଏ ଦାୟୀ ହେବ? କଲେକ୍ଟର ମ୍ୟାଡ଼ାମ୍ ଆର ନିରପେକ୍ଷ ତଦନ୍ତ କରନ୍ତୁ କି ଏଇଠି ଏତେ ବଡ଼ ପ୍ରୋଜେକ୍ଟ ଗିରିମଠ ଅନୁଦାନରେ ଆମର ମୁଡ଼ିସିଂ ପଞ୍ଚାୟତରେ ଯେଉଁ ଆଦର୍ଶ ବିଦ୍ୟାଳୟଟି ଚାଲିଛି, ତା'ର ସମ୍ପୂର୍ଣ୍ଣ ଭାବେ କାମ ନ ସରିବା ପର୍ଯ୍ୟନ୍ତ କ'ଣ ପାଇଁ କ୍ଲାସ୍ ଆରମ୍ଭ କରାହେଲା? ସେଠି ଏପର୍ଯ୍ୟନ୍ତ ଇନକ୍ୱାରି କରାହେଇନି। ନା ଜିଲ୍ଲାପାଳ ଆସିଛନ୍ତି, ନା ସ୍ଥାନୀୟ କୌଣସି ସାଂସଦ କିମ୍ବା ବିଧାୟକ ଆସୁଛନ୍ତି। ମନ ଇଚ୍ଛା ମନମୁଖୀ ସେଠି ଚାଲିଛି ଏବଂ ମୁଁ ଅନୁରୋଧ ଆପଣଙ୍କ ମାଧ୍ୟମରେ, ଆର ନିରପେକ୍ଷ ତଦନ୍ତ ହେଉ। ସମ୍ପୂର୍ଣ୍ଣ କାମ ସରିଲା ପରେ ସେଠି କ୍ଲାସ୍ କରାଯାଉ ଏବଂ ଯେଉଁ କଣ୍ଟ୍ରାକ୍ଟର ଲିମିଟେଡ଼ ସମୟ ଭିତରେ କାମ ସାରିବା କଥା, ସେ ସାରିପାରିନାହାନ୍ତି, ତୁରନ୍ତ ତାଙ୍କ କଣ୍ଟ୍ରାକ୍ଟ ଲାଇସେନ୍ସକୁ ରଦ୍ଦ କରାଯାଉ। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଆମ୍ ଟିଭି।